ଆଜ୍ଞା ଆଜି ବାରଟା ଥିଲା ରବିବାର, ସେଥିପାଇଁ ସକାଳୁ ଉଠି ସାଙ୍ଗକୁ ଫୋନ କଲି, କହିଲି ଜଲ୍ଦି ଆସ ଟିକେ, ଆଜି ଯିବା ପୁରୀ ଜଗା ଦର୍ଶନ। के भक्ति झरी पड़ुଛି। ସମୟ ପାଖାପାଖି 10ଟା ହେଇଥାଏ, ପେଟରେ ପୁରା ଭୋକରେ ଚୁହା ଦୌଡ଼ିଲାଣି। ଦହିବରା ଗୋଟେ ଗୋଟେ ପ୍ଲେଟ୍ ପୁରା ଧିବିକି ବାଡ଼େଇଥିଲୁ। ଖାଇଗଲେ ଆଜ୍ଞା ଆମ ପେଟ ପୂଜା ତ ହେଇଗଲା। ଗାଡିରେ ଗୋଟେ ପେଟ ଅଛି କି ନାଇଁ, ତା ପେଟରେ ନାଲି ପାଣି ପକେଇଲା ପରେ ଆଉ ଟିକେ ବି ଡେରି ନ କରି ସିଧା ଗାଡି କଣ୍ଟା ଲଗେଇଥିଲୁ ଷାଠିଏରେ। ଆଜ୍ଞା 30-40 କିଲୋମିଟର ଗଲା ପରେ ତଣ୍ଟି ପୁରା ଶୁଖିକି କାଣ୍ଡ। ପଇଡ଼ ପାଣି ଟିକେ ମଜା ନେଇଥିଲୁ। ପଇଡ଼ଟା ଯେହେତୁ 50 ଟଙ୍କା ନେଇଥିଲା, ତା ଭିତର ନାଳିକି କେମିତି ବା ଛାଡ଼ିବୁ, ତା ଭିତର ନାଳିକି ବି ଖାଇଲା ବେଳେ ବହୁତ ଆନନ୍ଦ ନେଇଥିଲୁ। ଆଉ ମୋ ମନ ତ କହୁଥିଲା ସେ ପଇଡ଼ଟାକୁ ପଲିଥିନରେ ନେଇ ଆସିମି, ତାକୁ ଘରେ ଶୁଖେଇମି, ଶୁଖେଇଲା ପରେ ଜାଳିମି ବୋଲି। ଆଜ୍ଞା କାର୍ତ୍ତିକ ମାସକୁ ରବିବାର 11:30ରେ ପଶିଲୁ ମନ୍ଦିର ଭିତରେ, ବାହାରିଲା ବେଳକୁ 4:30। ଭାବି ପାରୁଥିବେ କେତେ ଭିଡ଼। ଯାହା ବି ହଉ ଜଗା ଦର୍ଶନ ବଢିଆ ସେ ହେଲା। ଅବଢ଼ା ଟିକେ ଖାଇଲୁ, ବାହାରିଲୁ। ବାହାରୁ ସନ୍ଧ୍ୟା, ତାପରେ ସିଧା ଯାଇଥିଲୁ ଆମେ ବିଚ୍। ସି ବିଚ୍ରେ ବେଶୀ ସମୟ ନ ରହି ଗୋଟେ ନାଖା ଆଇସ୍କ୍ରିମ୍ ଖାଇ ସିଧା ଆମେ ରିଟର୍ନ କରିଥିଲୁ ଭୁବନେଶ୍ୱର। ଆଜ୍ଞା ଟୋକାକୁ ଆମର ପ୍ରବଳ ନିଦ, ସେଥିପାଇଁ ନିଦ ଭଙ୍ଗା ଟି ବ୍ରେକ୍ ଟିକେ ନେଇଥିଲୁ, ତାପରେ ପୁଣି ରିଟର୍ନ କରିଥିଲୁ ଭୁବନେଶ୍ୱର। ଏଇଠି ରହୁଛି ଆଜ୍ଞା। ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ମିନି ବ୍ଲଗରେ।